ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବା ଦାବିରେ ମଙ୍ଗଳବାର ଦିନ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣା ଦିଆଯାଇଥିଲା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳଗିରି ଆଞ୍ଚଳିକ କମିଟି ପକ୍ଷରୁ ମରୁଡ଼ି ଘୋଷଣା ଦାବି ସହ ନଅ ଦଫା ଦାବିରେ ଏହି ଧାରଣା ଦିଆଯାଇଥିଲା। ନୀଳଗିରି ସିପିଆଇ କାର୍ଯ୍ୟାଳୟରୁ ଆନ୍ଦୋଳନକାରୀମାନେ ଏକ ରାଲିରେ ଆସି ଏହି ଧାରଣାରେ ବସିଥିଲେ। ପରେ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନଅ ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଯଦି ସରକାର ଏହି ଦାବି ପୂରଣ ନ କରନ୍ତି ତାହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସିପିଆଇ ଚେତାବନୀ ଦେଇଛି। ଆପତ୍ତି କରିଛୁ, ଅଭିଯୋଗ କରିଛୁ, କିନ୍ତୁ ଆମେ ଯାହା ଦେଖୁଛୁ ଆଜି ପର୍ଯ୍ୟନ୍ତ ସରକାରୀ କଳ ଏପର୍ଯ୍ୟନ୍ତ ଉଦ୍ୟମ କରୁନାହାନ୍ତି କି କିଛି କାର୍ଯ୍ୟକ୍ରମ କରାଇବା ପାଇଁ, ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ, ଚାଷୀଙ୍କୁ ବଞ୍ଚାଇ ରଖିବା ପାଇଁ, ତାକୁ ଆତ୍ମହତ୍ୟାରୁ ବଞ୍ଚାଇବା ପାଇଁ, ତାର ସଂସାର ଭିତରେ ତାକୁ ରକ୍ଷା କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ। ବରଂ ଭାଗ୍ୟ ଭଗବାନଙ୍କୁ ଭରସା କରି ଚାଷୀ ଅପେକ୍ଷା କରି ବସିଛି ଏବଂ ଖୋଲାକାଲି ଟିକେ ବିଜେପି ବର୍ଷା ହେଇଛି, ମାଟି ଉଦା ହେଇଛି, ମାଟି ତଳକୁ ଯାଇ ନାହିଁ। ପ୍ରଶାସନ ଭିତରେ ପୁରା ଆସିଗଲା, ଯାହା ହଉ କମ୍ୟୁନିଷ୍ଟ ବାଲା କହୁଥିଲେ ଧାରଣା ଦେବ ବୋଲି ବର୍ଷା ହେଇଗଲା। ଆରେ ବାବୁ, ଆମେ ତ କହିଛୁ ବର୍ତ୍ତମାନ ଏଇ ଯେ ଉତ୍କଟ ଏବଂ ଭୟଙ୍କର ଅବସ୍ଥା ମରୁଡ଼ି ପାଇଁ ନୀଳଗିରି ସାରା ନୀଳଗିରି ସବ୍ ଡିଭିଜନରେ ଚାଲିଛି ଏବଂ ପାଣି ବିନା ଗୁରୁ ବର୍ତ୍ତମାନ ବିଲରେ ଚଢ଼ୁଛନ୍ତି। ଏ ଅବସ୍ଥାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ସାରା ନୀଳଗିରି ଯୁକ୍ତ ଏନ୍ଏସି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।